ପୁଣି ଥରେ ସ୍ୱାଗତ। ଫକୀର ମୋହନ ସେନାପତିଙ୍କ ଉପନ୍ୟାସ ସମଗ୍ରର ଆମର ଏହି ଆଲୋଚନାକୁ। ନମସ୍କାର। ଆଜି ଆମେ କଥା ହେବା ଛମାଣ ଆଠଗୁଣ୍ଠର ଷଷ୍ଠ ପରିଚ୍ଛେଦ ଚମ୍ପା ବିଷୟରେ। ଏଇଟା ବହୁତ ମଜାଦାର ଚରିତ୍ର। ହଁ, ନିଶ୍ଚୟ। ଆଉ ହଁ, ଯଦି ଆପଣମାନେ ପୂର୍ବ ତିନୋଟି ଅଧ୍ୟାୟ ଶୁଣିନାହାନ୍ତି, ତେବେ ଏହି ଷଷ୍ଠ ଅଧ୍ୟାୟକୁ ଭଲ ଭାବେ ବୁଝିବା ପାଇଁ ସେଗୁଡ଼ିକୁ ଆଗ ଶୁଣିନେଲେ ଭଲ ହବ। ହଁ, କାରଣ ଗୋଟେ କ୍ରମ ରହିଛି କାହାଣୀରେ। ଠିକ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଏ ପରିଚ୍ଛେଦଟା ପୂରାପୂରି ଚମ୍ପା ଉପରେ, ଆଉ ତାର ସ୍ଥିତିଟା ବଡ଼ ଅଜବ। ଅଜବ ମାନେ? ମାନେ ଉଆସ ଭିତରେ ସେ ଦାସୀ ନା ସାନ୍ତାଣୀ ପରି, ସେଇଟା ଜମା ସ୍ପଷ୍ଟ ନୁହେଁ। ତାର ଜାତି, କୁଳ, ଘରଦ୍ୱାର କିଛି ବି କାହାକୁ ଜଣା ନାହିଁ। ଗୋଟେ ରହସ୍ୟମୟୀ ଚରିତ୍ର ପରି। ହଁ, କିନ୍ତୁ ଏଠି ଯୋଉଟା ବଡ଼ କଥା, ସେଇଟା ହେଲା ତାର କ୍ଷମତା। ଅସମ୍ଭବ କ୍ଷମତା ଥିଲା ତାର। କେମିତି? ଆରେ, ମଙ୍ଗରାଜଙ୍କ ଘରେ ତା କଥା ଶେଷ କଥା। ଏମିତିକି ନିଜ ସାହାନ୍ତାଣୀଙ୍କଠୁ ବି ତାର ଦବଦବା ବେଶୀ ଥିଲା। ସତେ ନା କଣ? ଖାଲି ଘର ଭିତରେ ନୁହେଁ, ବାହାରେ ବି ହଳିଆ ମୂଲିଆଠୁ ଆରମ୍ଭ କରି କଚେରୀ କିରାଣୀ ଯାଏ ସବୁ ତା ଆଗରେ ହାତ ଯୋଡୁଥିଲେ। ଆଶ୍ଚର୍ଯ୍ୟ କଥା। ସେ ସମୟରେ ଜଣେ ସାଧାରଣ ଦାସୀ ପରି ଦିଶୁଥିବା ସ୍ତ୍ରୀ ଲୋକର ଏତେ ପ୍ରଭାବ, ଏଇଟା କେମିତି ହେଲା? ସେଇଟା ତ ଉପନ୍ୟାସର ଗୋଟେ ମୁଖ୍ୟ ବିନ୍ଦୁ। ସମାଜରେ ସେଇ ଚିତ୍ରଟା ଫକୀରମୋହନ ଦେଖାଉଛନ୍ତି। ଆଉ ଗୋଟେ ମଜା କଥା, ତାର ଆଉ ଗୋଟେ ନାଁ ଥିଲା ପରା, ହରକଳା। ହଁ ହଁ, ସେଇ ନାଁଟା। କିଏ ଦେଲା କେଜାଣି, କିନ୍ତୁ ସେ ନାଁଟା ଶୁଣିଲା ପରେ ଚମ୍ପା ପୁରା ନିଆଁ ବାଣ। ଭାରି ରାଗିଗଲା। ହଁ, କାନ୍ଦି କାନ୍ଦି ଯାଇ ମଙ୍ଗରାଜଙ୍କ ପାଖରେ ଗୁହାରି କଲା। ବହୁତ ଖୋଜାଖୋଜି ବି ହେଲା। ହେଲେ କିଏ ନାଁ ଦେଇଛି ଧରା ପଡ଼ିଲାନି। ଆଉ ତାପରେ? ତାପରେ ଆସିଲା ସାଆନ୍ତାଙ୍କ ହୁକୁମ, ଖବରଦାର, ଚମ୍ପାକୁ କେହି ହରକଳା କହିବ ନାହିଁ। ଆଉ ଏ ଖବରଦାର କଥାଟା ଏମିତି ଚାରିଆଡ଼େ ବ୍ୟାପିଗଲା, ମାନେ ଏକ ପ୍ରକାର ସିକ୍ରେଟ କୋଡ୍ ପରି ହେଇଗଲା। କେମିତି? ଲୋକ ପରସ୍ପରକୁ ଦେଖିଲେ ଖାଲି ଚାରିଆଡ଼କୁ ଚାହିଁ ମୁରୁକି ହସି କହୁଥିଲେ, ଖବରଦାର। ଏପରିକି ପିଲାମାନେ ବି ଗୀତ କରି ଗାଇଲେ, ଖବରଦାର ଗୋବରା ଜେନା ଚୌକିଦାର। ଏଥିରୁ ଜଣାପଡ଼ୁଛି ଲୋକେ ବି କେମିତି କ୍ଷମତାକୁ ମାନେ ବ୍ୟଙ୍ଗ କରୁଥିଲେ। ବାଃ, ଏତେ ସବୁ କଥା। ଏବେ ଆସିବା ତାର ରୂପ ବର୍ଣ୍ଣନାକୁ। ଫକୀରମୋହନ କେମିତି ଲେଖିଛନ୍ତି ତା ବିଷୟରେ। ଏଠି ଲେଖକଙ୍କର ଶୈଳୀର ବାହାଦୁରୀ ଦେଖନ୍ତୁ। ସେ ପୁରୁଣା ସାହିତ୍ୟର ରୀତି ଆଉ ନୂଆ, ମାନେ ସେତେବେଳର ଇଂରାଜୀ ପଢ଼ା ବାବୁମାନଙ୍କର ସୁରୁଚି, ସେ ଦୁଇଟା ଭିତରେ ଯୋଉ ଫରକ, ତାକୁ ବଡ଼ ମଜାଳିଆ ଭାବେ କହିଛନ୍ତି। କେମିତି? କଣ କହିଛନ୍ତି? ଯେମିତି ପୁରୁଣା କବିମାନେ କହୁଥିଲେ ନି, ନାୟିକା ଚାଲୁଛି ଗଜେନ୍ଦ୍ର ଗାମିନୀ ପରି, ମାନେ ହାତୀ ପରି। ହେଲେ ଲେଖକ ବ୍ୟଙ୍ଗରେ କହୁଛନ୍ତି, ନୂଆ ବାବୁମାନେ ବୋଧେ ଘୋଡ଼ାର ଗେଲ୍ପ ଚାଲିଟାକୁ ଭଲ ପାଇବେ। ଆଉ କହିଛନ୍ତି, ଚମ୍ପା ପାଇଁ ଏସବୁ ତୁଳନା ଠିକ୍ ନୁହେଁ, କାରଣ ହାତୀ ଘୋଡ଼ା ଚାରି ଗୋଡ଼ରେ ଚାଲନ୍ତି, ଚମ୍ପାର ଦିଟା ଗୋଡ଼। ଠିକ୍ କଥା। ତେବେ ଗୋଟେ ସାମାନ୍ୟ ତୁଳନା କରିଛନ୍ତି। ଯେତେବେଳେ ସେ ମାଣିଆବନ୍ଧି ଶାଢ଼ୀ ପିନ୍ଧି ପଣତ ଉଢ଼େଇ ଚାଲେ, ସେତେବେଳେ ତାକୁ ମରାଳ ଗାମିନୀ ବା ହଂସୀ ପରି ଚାଲି କୁହାଯାଇପାରେ। ଓହୋ, ଆଉ ବୟସ? ବୟସ ବିଷୟରେ ଲେଖକ ଅନ୍ଦାଜ କରିଛନ୍ତି ପ୍ରାୟ 30 ହବ। ହେଲେ ଚମ୍ପା ନିଜେ କହେ ଯେ ସାହାନ୍ତାଣୀଙ୍କ ବାହାଘର ବେଳକୁ ତାର 21 ହୋଇଥିଲା। ମାନେ ବୟସ କମ୍ କରି କହୁଥିଲା। ବୁଝିଲି। ରୂପ ବର୍ଣ୍ଣନାରେ ବି ସେମିତି କିଛି ବ୍ୟଙ୍ଗ ଅଛି କି? ନିଶ୍ଚୟ ଅଛି। ଫକୀରମୋହନ କହୁଛନ୍ତି ଯେ ସେ ଆଧୁନିକ ସୁରୁଚି ଅନୁସାରେ ବର୍ଣ୍ଣନା କରିପାରିବେନି। ହଁ, ଆଉ କାଳିଦାସଙ୍କର ଗୋଟେ ପ୍ରସିଦ୍ଧ ଶ୍ଲୋକ ଅଛି ପରା, ତନୁ ଶ୍ୟାମା ଶିଖରୀ ଦସ୍ନା ପକ୍ୱ ବିମ୍ବାଧରୋଷ୍ଠୀ। ହଁ, ଶୁଣିଛି। ସେଇଟାକୁ ନେଇ ଚମ୍ପା ପାଇଁ ବ୍ୟଙ୍ଗ କରି ବନେଇଛନ୍ତି। କେମିତି? ତନୁଶ୍ୟାମା ମାନେ ଦେହଟା ଅଛି ଆଉ ରଙ୍ଗଟା ଶ୍ୟାମଳ। ଶିଖରୀ ଦସ୍ନା ମାନେ ପାହାଡ଼ ଚୂଳ ପରି ଦାନ୍ତ, କାରଣ ତାର ଆଗ ଦୁଇଟା ଦାନ୍ତ ଗୋଟେ ଉପରେ ଗୋଟେ ଚଢ଼ି ଟିକେ ଉଚ୍ଚା ହେଇ ରହିଛି। ଓହୋ, ବୁଝିଲି। ଆଉ ପକ୍ୱ ବିମ୍ବାଧରୋଷ୍ଠୀ, ଏହାର ଅର୍ଥ ସେଠି ହେଲା ପାଚିଲା କଇଁଥ ପରି ଓଠ, କାରଣ ସବୁବେଳେ ପାନ ଖାଇ ଖାଇ ଓଠ ପୁରା ଲାଲ। ବାଃ, ଏତେ ସୁନ୍ଦର ଭାବେ ବ୍ୟଙ୍ଗ କରିଛନ୍ତି। ଏହାପରେ ଆହୁରି ଅଛି। ତାର ଯାହା ଦିଶୁଛି, ମାନେ ତାର ଚାଲିଚଳନ, ସେସବୁକୁ ପଛଟି ବୋଲି ଗୋଟେ ପୁରୁଣା ଛନ୍ଦରେ ବର୍ଣ୍ଣନା କରିଛନ୍ତି। ବୋଧେ ଏଠି ବି ବ୍ୟଙ୍ଗ ଅଛି। କଣ ଲେଖା ହେଇଛି ସେଥିରେ? ଲେଖିଛନ୍ତି, ଆଖିରେ କଜଳ, ଗାଲରେ ଗୁଣ୍ଠି ମିଶା ଖୁଲି, ଦେହସାରା ତେଲ ହଳଦୀ ବୋଳା, ଚାଲିଟା ବହୁତ ଶୀଘ୍ର, ଷୋଳହାତି ଶାଢ଼ୀ ପିନ୍ଧା, ମୁଣ୍ଡରେ ବଡ଼ ଉଚ୍ଚା ଖୋସା। ଆଉ ଚାଲିଲା ବେଳେ ଦୁମଧୁମ ଶବ୍ଦ ହୁଏ, ହାତରେ କଙ୍କଣ ଚୁଡ଼ି ଆଉ ପାଦରେ ଝୁଣ୍ଟିଆର ଝମଝମ ଶବ୍ଦ। ଏମିତିକି ତାର ଚାଲି ଦେଖି ଗାଁ ଦାଣ୍ଡରେ ଲୋକେ ଡରିକି ପଳାନ୍ତି। ବାପରେ! ତେବେ ସବୁ ମିଶେଇ ଦେଖିଲେ ଏହି ପରିଚ୍ଛେଦର ମୁଖ୍ୟ କଥା ହେଲା, ଚମ୍ପା ଗୋଟେ ବହୁତ ରହସ୍ୟମୟୀ ଆଉ ଶକ୍ତିଶାଳୀ ଚରିତ୍ର। ତାର ଅତୀତ କଣ କେହି ଜାଣନ୍ତିନି, କିନ୍ତୁ ତାର ବର୍ତ୍ତମାନର ପ୍ରଭାବଟା, ମାନେ ମଙ୍ଗରାଜଙ୍କ ପରିବାର ଆଉ ଜମିଦାରୀ ସବୁଠି ବ୍ୟାପି ରହିଛି। ହଁ। ଆଉ ଫକୀରମୋହନ ତାକୁ ବ୍ୟଙ୍ଗ, କୌତୁକ ଆଉ ନିଜର ସେଇ ଅନନ୍ୟ ଶୈଳୀରେ ପୁରା ଜୀବନ୍ତ କରି ତୋଳି ଧରିଛନ୍ତି। ଆଉ ଗୋଟେ କଥା ଦେଖିବାର ଅଛି, ଏହି ଚରିତ୍ର ମାଧ୍ୟମରେ ସେ କେବଳ ଚମ୍ପା କଥା କହୁନାହାନ୍ତି। ହୁଁ। ଏହା ଭିତରେ ସେ ସମୟର ସମାଜ, ଜମିଦାରୀ ଭିତରେ କ୍ଷମତାର ଖେଳ ତେମିତି ଚାଲିଥିଲା। ଆଚ୍ଛା, ଆଉ ସେହି ପାରମ୍ପରିକ ସାହିତ୍ୟ ରୀତି ସହ ନୂଆ ଆଧୁନିକ ରୀତିର ଯୋଉ ଟକ୍କର ଥିଲା, ସେସବୁ ଉପରେ ବି ଗୋଟେ ସୂକ୍ଷ୍ମ ଟିପ୍ପଣୀ ଦେଇଛନ୍ତି। ଚମ୍ପା ଚରିତ୍ରଟା ସେ ଯୁଗର ଗୋଟେ ବଡ଼ ପ୍ରତିଫଳନ କହିଲେ ଚଳେ। ବହୁତ ବଢ଼ିଆ ଆଲୋଚନା ହେଲା। ଆଶା କରୁଛୁ ଶ୍ରୋତାମାନଙ୍କୁ ଚମ୍ପା ପରିଚ୍ଛେଦର ଏହି ବିଶ୍ଳେଷଣ ନିଶ୍ଚୟ ଭଲ ଲାଗିଥିବ। ହଁ, ଆଶା କରାଯାଉ। ପରବର୍ତ୍ତୀ ଅଧ୍ୟାୟ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ନିଶ୍ଚୟ। ଆଉ ଯଦି ଆପଣମାନେ ଆଉ କେଉଁ ଓଡ଼ିଆ ଉପନ୍ୟାସ ବିଷୟରେ ଏମିତି ଆଲୋଚନା ଶୁଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ହଁ, ଆଉ ଆମର ଏହି ଓଡ଼ିଆ କାମକୁ ଆଗକୁ ନେବା ପାଇଁ ଟିକେ ସାହାଯ୍ୟ କରନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ସେ ବେଲ୍ ଆଇକନ୍ଟାକୁ ବି ଦବାଇ ଦିଅନ୍ତୁ। ହଁ, ତାହେଲେ ନୂଆ ଅଧ୍ୟାୟ ଆସିଲେ ତୁରନ୍ତ ଜାଣିପାରିବେ। ଆଉ ଗୋଟେ କଥା, ଆମର ଏହି ଓଡ଼ିଆ ଆଲୋଚନାକୁ ଆହୁରି ଆଗକୁ ନେବା ପାଇଁ ଯଦି ସମ୍ଭବ ଏକ ଛୋଟ ଆର୍ଥିକ ସହାୟତା କରିପାରିବେ। ହଁ, ସ୍କ୍ରିନ୍ ଉପରେ ଗୋଟେ କ୍ୟୁଆର୍ କୋଡ୍ ଦେଖାଦେଉଥିବ। ସେ କୋଡ୍କୁ ସ୍କାନ୍ କରି ଆପଣ ସହଯୋଗ କରିପାରିବେ। ଆପଣଙ୍କର ସାମାନ୍ୟ ସାହାଯ୍ୟ ବି ଆମକୁ ବହୁତ ପ୍ରେରଣା ଦେବ। ନିଶ୍ଚୟ। ଆଜି ପାଇଁ ଏତିକି। ଧନ୍ୟବାଦ। ଧନ୍ୟବାଦ।